ବୈପାରିଗୁଡ଼ା ତହସିଲ ପକ୍ଷରୁ ରାଜସ୍ୱ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ବିଭାଗକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ରାଜସ୍ୱ ମେଳା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟ ପକ୍ଷରୁ ବୈପାରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ ରାଜସ୍ୱ ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ପ୍ରତ୍ୟେକ ମାସର ବୁଧବାର ଦିନ ବୈପାରିଗୁଡ଼ା ବ୍ଲକର 20 ପଞ୍ଚାୟତମାନଙ୍କରେ ଜନସାଧାରଣମାନଙ୍କୁ ରାଜସ୍ୱ ବିଭାଗର ଅଧୀନ ଥିବା ସମସ୍ତ କାର୍ଯ୍ୟର ସମାଧାନ କରାଯିବ ବୋଲି ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଥିଲେ। ଆଜି ଏଇଟା ଫାଷ୍ଟ ଷ୍ଟାର୍ଟ ହେଇଛି ଆମର ଏଇ କାର୍ଯ୍ୟକ୍ରମ ହିସାବରେ। ପ୍ରତି ମାସର ଫାଷ୍ଟ ଯେଉଁ ବୁଧବାର ଅଛି, ବୁଧବାର ଦିନ ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏଥିରେ ଯେମିତି ଆପଣ ଦେଖିପାରୁଥିବେ ରାଜସ୍ୱ ବିଭାଗର ବିଭିନ୍ନ ସେବା, ଯେମିତି ହେଲା ଅନଲାଇନ୍ ହେଲା, ପଟା ବଣ୍ଟନ ହେଲା, କିମ୍ବା ଅନ୍ୟାନ୍ୟ ଯେଉଁ ଅଭିଯୋଗ ଅଛି ସେଟା ସବୁ ଶୁଣାଣି ହେବ। ଏଇଟା ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଇଟା ଆମେ ଯାହା ପ୍ରୋବ୍ଲେମ୍ ହେବ ଆଜି ଆମେ ସବୁ ତାର ସଲ୍ୟୁସନ୍ କରିବୁ। ଆମେ ଏଇଟା ଯେମିତି ଅନଲାଇନ୍ ଯଦି ଅନଲାଇନ୍ କିଏ ଯଦି ପେମେଣ୍ଟ କରିବା ପାଇଁ ଚାହିଁବ, ଆଜି ଅନଲାଇନ୍ ପେମେଣ୍ଟ ହେବ। କାହାର ଯଦି ସାର୍ଟିଫିକେଟ୍ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ଆମର ତହସିଲ ରିଲେଟେଡ୍, ସେଟା ହିଁ ଆଜି ହିଁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। ଆଜି ଯେଉଁ ଲୋକମାନଙ୍କ ଜାତିଗତ ସାର୍ଟିଫିକେଟ୍, ରାଜସ୍ୱ ଆଦାୟ ପଟା ବଣ୍ଟନ ସହ ପଟା ମିଳିବାର ଅସୁବିଧା ଥିଲେ ସମାଧାନ କରାଯିବ। ରାଜସ୍ୱ ବିଭାଗ ଯଦି କିଛି ଭୁଲ ଥିବ ତେବେ ଲୋକ ଏଠାରେ ଅଭିଯୋଗ ମଧ୍ୟ କରିପାରିବେ। ସେହି ଉଦ୍ଦେଶ୍ୟ ନେଇ ଏହି ରାଜସ୍ୱ ସଚେତନତା ମେଳା କରାଯାଉଛି ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ତହସିଲର ବୈପାରିଗୁଡ଼ା ଆର୍ଆଇ ଏରିଆରେ ଆଜି ଆରମ୍ଭ ହୋଇଥିବା ବେଳେ ବୈପାରିଗୁଡ଼ା ପଞ୍ଚାୟତର ବହୁ ଜନସାଧାରଣମାନେ ଏହି ମେଳାକୁ ଯାଇ ସମସ୍ୟାର ସମାଧାନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।